ରାତି 11:15 ଶେଷ ବସ୍ଟି ଗାଁକୁ ଯାଉଥିଲା। ବସ୍ରେ ମାତ୍ର 5 ଜଣ ଯାତ୍ରୀ ଥିଲେ। ବସ୍ଟି ଘନ ଜଙ୍ଗଲ ଦେଇ ଯାଉଥିଲା। ହଠାତ୍ ଗୋଟିଏ ଧଳା ଶାଢ଼ୀ ପିନ୍ଧିଥିବା ମହିଳା ରାସ୍ତା କଡ଼ରେ ହାତ ଦେଖାଇଲା। କଣ୍ଡକ୍ଟର ବସ୍ ରୋକିଲା। ମହିଳା ଚୁପଚାପ୍ ପଛ ସିଟ୍ରେ ବସିଗଲା। 10 ମିନିଟ୍ ପରେ କଣ୍ଡକ୍ଟର ଟିକେଟ୍ କାଟିବାକୁ ଗଲେ, କିନ୍ତୁ ସେ ସିଟ୍ ଖାଲି। କଣ୍ଡକ୍ଟର ହଠାତ୍ ଛାନିଆ ହୋଇଗଲା। କହିଲା, "ଏଇ ସିଟ୍ରେ ଜଣେ ଯାତ୍ରୀ ବସିଥିଲେ, ସେ କୁଆଡ଼େ ଗଲେ?" ଯାତ୍ରୀମାନେ କହିଲେ, "ଏଠାରେ ତ କେହି ବସି ନଥିଲେ।" ସେ ଆହୁରି ଛାନିଆ ହୋଇଗଲା। କିନ୍ତୁ ଡ୍ରାଇଭର ପଛ ଦର୍ପଣକୁ ଚାହିଁଲେ, ଆଉ ସେଠାରେ ସେହି ମହିଳା ହସୁଥିବା ଦେଖାଗଲା। ତ ଆଗାମୀ ଭିଡ଼ିଓ ପାଇଁ ଆପଣ ପ୍ରସ୍ତୁତ ହୋଇଯାଆନ୍ତୁ।